ନମସ୍କାର ସାର୍ମାନେ, ଆଜି ଆମେ ୟୁନିଟ୍ ଫୋର୍ର content SST unit 4 all MCQ ଦେଖିବା। ଅଶୋକଙ୍କ ଅନୁଶାସନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଜଉଗଡ଼। ଅନନ୍ତ ବାସୁଦେବ ମନ୍ଦିରର ନିର୍ମାତା କିଏ? ଚନ୍ଦ୍ରକା ଦେବୀ। ଚନ୍ଦକା ଜଙ୍ଗଲରେ ଥିବା କାଶିଆଗଡ଼ କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ। ଓଡ଼ିଶାର ଗଙ୍ଗ ରାଜତ୍ୱ ସମୟରେ କାହାକୁ ପାତ୍ର ସାମନ୍ତ କୁହାଯାଉଥିଲା? ମନ୍ତ୍ରୀମାନଙ୍କୁ। ମାଦଳା ପାଞ୍ଜିରେ ବର୍ଣ୍ଣିତ ବିଶର ମହାନ୍ତି କିଏ? ଜଣେ ବିଷ୍ଣୁ ଭକ୍ତ। କିଏ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ। କପିଳେନ୍ଦ୍ର ଦେବ ଦକ୍ଷିଣରେ କେଉଁ ନଦୀ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ? କୃଷ୍ଣା ନଦୀ ପର୍ଯ୍ୟନ୍ତ। ଭୁବନେଶ୍ୱର କୌଶଲ୍ୟାଗଙ୍ଗ ଜଳାଶୟ ନିମ୍ନୋକ୍ତ ମଧ୍ୟରୁ କିଏ ଖନନ କରିଥିଲେ? ଅନନ୍ତବର୍ମା ଚୋଡ଼ଗଙ୍ଗ ଦେବ। ତାପରେ ଆଦିକବି ସାରଳା ଦାସ ନିମ୍ନୋକ୍ତ ମଧ୍ୟରୁ କାହାର ସମସାମୟିକ ଥିଲେ? କପିଳେନ୍ଦ୍ର ଦେବ। ନିମ୍ନୋକ୍ତ ମଧ୍ୟରୁ କିଏ କପିଳେନ୍ଦ୍ର ଦେବ ରାଜବଂଶ ପ୍ରତିଷ୍ଠା କରିଥିଲେ? ସୂର୍ଯ୍ୟବଂଶ। କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନନ୍ତବର୍ମା ଚୋଡ଼ଗଙ୍ଗ ଦେବ ସୈନ୍ୟବାହିନୀର ଅନ୍ତର୍ଭୁକ୍ତ ନଥିଲା? ରଥାରୋହୀ। କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ପୁରୀର ଜଗନ୍ନାଥ ମନ୍ଦିର କେଉଁ ରାଜବଂଶର ସ୍ଥାପତ୍ୟ? ଗଙ୍ଗବଂଶର। ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ଗୋହିରୀ ଟିକିରି। ମୋଗଲ ଶାସନ କାଳରେ ଓଡ଼ିଶାର ରାଜଧାନୀ କେଉଁଠାରେ ଥିଲା? କଟକ। ଉଦ୍ୟୋତ କେଶରୀ କେଉଁ ମନ୍ଦିର ନିର୍ମାଣ କରିଥିଲେ? ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ଅମରାବତୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ। ବାରବାଟୀ ଦୁର୍ଗ ମଧ୍ୟରେ କିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ତୃତୀୟ ଅନଙ୍ଗ ଭୀମଦେବ। ଶିବାଜୀ ଉତ୍ସବ ପାଳନ ମୂଳରେ ତିଳକଙ୍କର କେଉଁ ଉଦ୍ଦେଶ୍ୟ ନିହିତ ଥିଲା? ଜାତୀୟତା ବିକାଶ। ଚୋଳମାନଙ୍କର ଗ୍ରାମ ପରିଷଦକୁ କ'ଣ କୁହାଯାଉଥିଲା? ନାଡ଼ୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଣ୍ଡ୍ୟ ରାଜବଂଶର ବୃହତ୍ତମ ବନ୍ଦର? କୟଲ ବନ୍ଦର। ଖଜୁରାହ ମନ୍ଦିର କେଉଁ ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଚାନ୍ଦେଲ। ଅଭିନବ ଗୀତଗୋବିନ୍ଦ କିଏ ରଚନା କରିଥିଲେ? ପୁରୁଷୋତ୍ତମ ଦେବ। ଗୋହିରୀ ଟିକିରିଠାରେ ଯୁଦ୍ଧରେ କିଏ ନିହତ ହୋଇଥିଲେ? ମୁକୁନ୍ଦ ଦେବ। ତୃତୀୟ ପାନିପଥ ଯୁଦ୍ଧ ନିମ୍ନସ୍ଥ କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିଲା? 1761। ନିମ୍ନୋକ୍ତ ମଧ୍ୟରୁ କିଏ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? କପିଳେନ୍ଦ୍ର ଦେବ। କିଏ ଗୀତକୁ ମରାଠୀ ଭାଷାରେ ଲେଖିଥିଲେ? ଜ୍ଞାନେଶ୍ୱର। କେଉଁ ଦେଶର ଅଧିବାସୀ ଡଚ୍ ଭାବରେ ପରିଚିତ? ହଲାଣ୍ଡ ଦେଶର ଅଧିବାସୀ। କେଉଁ ମୋଗଲ ସମ୍ରାଟ ଇଂରେଜ ଜଳଦସ୍ୟୁମାନଙ୍କୁ ଦମନ କରି ସେମାନଙ୍କଠାରୁ 1.5 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଥିଲେ? ଔରଙ୍ଗଜେବ। ବିଶନ ଦାସ ନିମ୍ନଲିଖିତ କେଉଁ ଭାବରେ ପ୍ରସିଦ୍ଧି ଲାଭ କରିଥିଲେ? ଚିତ୍ରକର। ଅମୀର ଖୁସରୁଙ୍କର ପ୍ରକୃତ ନାମ କ'ଣ ଥିଲା? ମହମ୍ମଦ ହାସନ। ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ଏକାବଳୀର ରଚୟିତା କିଏ? ବିଦ୍ୟାଧର। ନିମ୍ନଲିଖିତ ମଧ୍ୟରୁ କିଏ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବା ପାଇଁ ଇଚ୍ଛା କରିଥିଲେ? ଆଲାଉଦ୍ଦିନ ଖିଲଜି। ହରିହର ଓ ବୁକ୍କା ନାମରେ ଦୁଇ ଭାଇ ନିମ୍ନ ପ୍ରଦତ୍ତ କେଉଁ ରାଜ୍ୟଗୁଡ଼ିକର ମୂଳଦୁଆ ପକାଇଥିଲେ? ବିଜୟନଗର। ବାବରନାମା କେଉଁ ଭାଷାରେ ରଚିତ? ତୁର୍କୀ ଭାଷାରେ। ନିମ୍ନୋକ୍ତ ଆଇନଗୁଡ଼ିକ ମଧ୍ୟରୁ କେଉଁଟି ମେଣ୍ଟେଗୁ ଚେ ମସ୍ଫୋର୍ଡ ଶାସନ ସଂସ୍କାର ନାମରେ ପରିଚିତ? 1919 ମସିହା ଭାରତ ସଂସ୍କାର ଆଇନ। ମାମୁଦ ମଧ୍ୟ ଏସିଆର ନିମ୍ନୋକ୍ତ ମଧ୍ୟରୁ କେଉଁ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତକୁ ପଠାଇଥିଲେ? ଆଲବେରୁନି। ନିମ୍ନୋକ୍ତ ସୁଲତାନମାନଙ୍କ ମଧ୍ୟରୁ କିଏ କେବେ ଯୁଦ୍ଧ କରି ନଥିଲେ? ଫିରୋଜ ଶାହା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୈନ ମନ୍ଦିର? ଦିଲୱାରା ମନ୍ଦିର। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? ଚୋଡ଼ଗଙ୍ଗ ଦେବ। ନିମ୍ନୋକ୍ତ ମଧ୍ୟରୁ କେଉଁ ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜଙ୍କଠାରୁ ପରାସ୍ତ ହୋଇଥିଲେ? ପ୍ରଥମ ତିରୋରୀ ଯୁଦ୍ଧ। ନିମ୍ନୋକ୍ତ ମଧ୍ୟରୁ କାହାର ଶାସନ ପ୍ରଣାଳୀ ଶେରଶାହଙ୍କ ଉପରେ ବେଶ ପ୍ରଭାବ ପକାଇଥିଲା? ଆଲାଉଦ୍ଦିନ ଖିଲଜି। ବର୍ତ୍ତମାନ ଆମର ୟୁନିଟ୍ 4 ସରିଲା। ଏହାପରେ ଆମେ ୟୁନିଟ୍ 5 ପଢ଼ିବା। ଭାରତରେ ଜାତୀୟତାବାଦୀ ଆନ୍ଦୋଳନର ସବୁ MCQ ଯାକ ଡିସ୍କସନ୍ କରିବା। ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।